ମାଲକାନଗିରିରେ ଅନୁଭୂତ ହୋଇଛି ମୃଦୁ ଭୂମିକମ୍ପ। ଜିଲ୍ଲାର ପ୍ରାୟ ସମସ୍ତ ଅଞ୍ଚଳରେ ଏହି ଭୂମିକମ୍ପ ଅନୁଭୂତ ହୋଇଛି। ଭୂକମ୍ପର କେନ୍ଦ୍ର ଛତିଶଗଡ଼ ଜଗଦଲପୁରର ଦକ୍ଷିଣ ପଶ୍ଚିମ ଅଞ୍ଚଳର ବୋଲି ସୂଚନା ମିଳିଛି। ପ୍ରାୟ 11:15 ସମୟରେ ଏଭଳି ମୃଦୁ ଭୂମିକମ୍ପ ଅନୁଭୂତ ହୋଇଥିଲା ଏବଂ ରିକ୍ଟର ସ୍କେଲରେ ଏହାର ତୀବ୍ରତା ରହିଛି 4.2। ଭୂକମ୍ପ ଝଟକାରେ ଅନେକ ଘରର କାନ୍ଥରେ ମଧ୍ୟ ଫାଟ ସୃଷ୍ଟି ହୋଇଛି। तो 4.2 का ये पता चला है इसका और कोई ऐसी चिंताजनक कोई मालकानगिरी अब्राहम कुमार सेनापति रिपोर्ट तक्षक न्यूज़।